ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡୁ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡୁଇ। ଆଜି ଆଉ ଏକ କବିତା ଶୁଣିବା, ଯାହାର ନାମ ହେଉଛି ଫୁଲମାନଙ୍କର କଥାବାର୍ତ୍ତା। ତେବେ ଚାଲନ୍ତୁ ଶୁଣିବା ଏହି କବିତା। କହେ, ଆଲୋ ଶୁଣୁ ଲୋ ଗଙ୍ଗ ଶିଉଳି, ସଞ୍ଜରେ ଫୁଟି ତୁ ସକାଳୁ ଯାଉ ମଉଳି। ଯେତେ ମହକୁ ଥିଲେ ବି ସକାଳୁ ହଉଠୁ ବାସି, ଗଛରେ ରହି ନପାରି ତଳକୁ ଆସୁଠୁ ଖସି। କହିଲା ଗଙ୍ଗଶିଉଳି, ହେଲେ ଯେତେ ବି ବାସି, ରୂପରେ ଗୁଣରେ କେବେ ଯିବିନି ତଳକୁ ଖସି। ମୋର ବାସନା ଯେମିତି, ମୋର ରୂପ ବି ସେମିତି, ଲକ୍ଷ୍ମୀନାରାୟଣଙ୍କ କୋଳରେ ରହିଥାଏ ସଦା ବସି। ମଲ୍ଲି କହେ, ଅତି ପ୍ରିୟ ଯେ ମୁଁ ସେ କାଳିଆର, ଯେବେ ଫୁଟେ ମୁଁ ମହକି ଯାଏ ସବୁ ଘର ଦୁଆର। ଲୋଡ଼ା ହୁଏ ନୀତି ମୁଁ, ନାଁଟି ମୋର ମନ୍ଦାର, ମୋ ବିନା ହୋଇପାରିବନି କେବେ ମଙ୍ଗଳବାର। ହୁଅନ୍ତୁ ସେ ହନୁମନ୍ତ କି ହୁଅନ୍ତୁ ସେ ଗଜାନନ, ସଭିଙ୍କ ପାଖରେ ମୋର ହୁଏ ସଦା ଦରକାର। ପଦ୍ମ କହେ, ପଙ୍କରେ ଫୁଟି ମୁଁ ଦିଶେ ସୁନ୍ଦର, ଲକ୍ଷ୍ମୀଙ୍କର ପ୍ରିୟ ମୁଁ, ଖୋଜା ପଡ଼େ ସବୁ ଗୁରୁବାର। ହରଖ କହେ, ମୁଁ ଅତି ପ୍ରିୟ ଯେ ଭୋଳାନାଥର, ବିଷରେ ବୁଡ଼ି ଥାଉ ପଛେ ମୁଁ ଗଛପତର। ଗୋଲାପ କହେ, ଦେଖା ହୁଏ ମୁଁ ସବୁଠୁ ସୁନ୍ଦର, ଯେତେ ବି ଭରି ହୋଇଥାଉ ପଛେ କଣ୍ଟା ମୋ ଦେହର। ଧୋବ ଭରଫର ନାଁଟି ଯେ ମୋର ଟଗର, ଯେତେ ଫୁଲ ଥିଲେ ବି ସବୁଠି ମୁଁ ହୁଏ ଦରକାର। ଗେଣ୍ଡୁ କହେ, ସୌନ୍ଦର୍ଯ୍ୟ ବଢ଼ାଏ ମୋ ବଗିଚାର, ନଥିଲେ ମୁଁ ହୋଇପାରିବନି ଜମା ମାଣବସା ଗୁରୁବାର। ଚମ୍ପା କହେ, ନାଁଟି ଯେମିତି ମୁଁ ମହକେ ସେମିତି, ହେଲେ ସମସ୍ତେ ସମାନ ଅଟନ୍ତି ଏ ଦୁନିଆର। କିଛି ନା କିଛି ମହାନତା ଅଛି ସଭିଙ୍କର, କର ନାହିଁ ଭେଦଭାବ କି ଉଚ୍ଚ ନୀଚ ବିଚାର। ବିଧାତା ଦେଇଛି ଏଠି ସଭିଙ୍କୁ ସ୍ୱତନ୍ତ୍ର ପରିଚୟ, କେବଳ ଚିହ୍ନିବାକୁ ହେବ ନିଜକୁ କରି ଉଚ୍ଚ ବିଚାର। ମୋ ସାଥେ ତାଳ ଦେଇ ଚାଲିବାଟା ଭାରି କଷ୍ଟ, ହେଲେ ସେହି ସମୟକୁ କରିବାକୁ ହେବ ଆପଣାର। ବୋଲି ସବୁ ଦୁଃଖ କଷ୍ଟ ହେବାକୁ ପଡ଼ିବ ଆଗ ଭର, ନହେଲେ ପଛରେ ପଡ଼ିଯିବା, ଆଗକୁ ଚାଲିଯିବ ସଂସାର। ତ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ତେବେ ମୁଁ ଆସୁଛି, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।